ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ତେବେ ଚାରିଆଡ଼େ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେବାରେ ଲାଗିଛି। ସବୁଆଡ଼େ ଭାଇରାଲ ହେଉଛି ଏହି ଫଟୋ ଏବଂ ଭିଡ଼ିଓ କି ବାହା ହେଲେ ଶିବାନୀ। ତେବେ ଆସନ୍ତୁ ଜାଣିବା ଏହି କଥାର କେତେ ସତ କେତେ ମିଛ ଏବଂ କ'ଣ କହୁଛନ୍ତି ନିଜେ ଶିବାନୀ, ଆପଣମାନେ ହିଁ ଦେଖି ନିଅନ୍ତୁ। ନମସ୍କାର, ମୁଁ ଶିବାନୀ। ମୁଁ ଆସୁଛି ଆପଣମାନଙ୍କର କୁଆଖିଆ ଯାଜପୁର, ଦ ଗ୍ରାଣ୍ଡ ଇନାଗୁରେସନ ଅଫ୍ ଗୋବିନ୍ଦ ଜୁଏଲର୍ସ। ଦେଖା ହବ, ନିହାତି ଆସିବେ ଏଇ 1st of March। ତେବେ ଫ୍ରେଣ୍ଡସ୍, ଦେଖିଲେ ତ ଅଭିନେତ୍ରୀ ଶିବାନୀ କ'ଣ କହିଲେ, ସେ କୁଆଖିଆ ଯାଜପୁରର ଗୋଟେ ଜୁଏଲାରୀ ସପ୍ର ଇନାଗୁରେସନରେ ଆସୁଛନ୍ତି 1 ତାରିଖକୁ। ସେହି ସକାଶେ ସେ ଏପରି ଏକ ଲୁକ୍ ବା ଏପରି ଏକ ଗେଟଅପ୍ ନେଇଛନ୍ତି। ତେବେ ଆପଣଙ୍କୁ ଶିବାନୀଙ୍କର ଏମିତି ଏକ ଗେଟଅପ୍ ବା ଏମିତି ବଧୁବେଶ କେମିତି ଲାଗୁଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଯଦି ଏମିତି ଓଲିଉଡ଼ର ଆଉ ସିରିଏଲ୍ ଜଗତର ଟିକି ଟିକି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ରଚୁର ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। आँखों में है उसका चेहरा।